ହାତ ହେଇଥିଲା? କିସ? ନା ନା, ହେଇନଥିଲା, ହେଇନଥିଲା। ହେଇନଥିଲା। କଦଳୀ ଭଜା ଆଉ ଏଇଟା କିସ ମାଛ? କଣ୍ଟିଆ ମାଛ ଭଜା। କଣ୍ଟିଆ ମାଛ ଭଜା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my YouTube channel Lipa ମିଟୁ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଲିପା ତାଙ୍କ ଘରକୁ ଯାଇଛନ୍ତି। ଲିପା ତାଙ୍କ ଘରକୁ ଯାଇଛନ୍ତି ମାନେ ବହୁତ ଖୁସିରେ ଯାଇଥିଲେ। ତ ଆଜି ଆସିବେ। ଆଜି ମୋ ଡ୍ୟୁଟି ସରିଲା। ଡ୍ୟୁଟି ସରିଲା ପରେ ଟାଇମ୍ ହେଇଗଲା 1, ପ୍ରାୟ 1 ହେଇଗଲା। ତ ଏବେ ମୁଁ ଯିବି ହେଉଛି ତାଙ୍କ ଘରକୁ ତାକୁ ଆଣିବା ପାଇଁ। ତ ବହୁତ ଦୁଃଖରେ ସିଏ ହେଉଛି ମୋତେ ଫୋନ୍, ମୁଁ ତାକୁ ଫୋନ୍ କଲି ଯେ ବାହାରିକି ଥାଅ, ମୁଁ ଯିବି ଯେତେବେଳେ ତୁମକୁ ଆଣିବା ପାଇଁ। ତ ସେ ବହୁତ ଦୁଃଖ କରୁଥିଲେ, ନା ଆସନି, ମୁଁ ଆଉ 2 ଦିନ ରହିବି। ମୁଁ ନା ନା, ଟାଇମ୍ ନାହିଁ ଆଉ ମୁଁ ଆଜି ଯାଉଛି ଆଣିବା ପାଇଁ। ତ ଆଜି ହେଉଛି ତାଙ୍କୁ ଯିବି ଆଣିବା ପାଇଁ। ତ ଚାଲନ୍ତୁ ଯିବା, କେମିତି ହେଉଛି ସିଚୁଏସନ୍ ସେଠି ହେଉଛି ଦେଖିବା। ତ ଫାଇନାଲି ଲିପା ଘରେ ପହଞ୍ଚିଗଲୁ। ତ ଦେଖିବା ଚାଲନ୍ତୁ, କ'ଣ ହେଉଛି, ଲିପା କରୁଛନ୍ତି, ବାହାରି ସାରିଲେଣି କି ନାହିଁ, ଚାଲନ୍ତୁ ଦେଖିବା। ଲିପା, ବାହାରିନ କି? ନା, ବାହାରିନି ତ, ଖାଇବା। ଖାଇବ? ହୁଁ, ଭାତ ଖାଇବା ପରା। ଆଉ ମୁଁ ତ ଖାଇକି ଆସିନି। ତମେ ଖାଇବ? ତମେ ଭାତ ହେଇଛି। ପରା ଚାହିଁଛ ପରା। ଭାତ ହେଇକି ଅଛି। ହଁ। ତ ଠିକ୍ ଅଛି, ଖାଇବା। ଖାଇବ, ଖାଇବା ବାଢ଼, ଶାଶୁ ମା, ଖାଇବା ବାଢ଼। ଯାଉଛି ବାଢ଼ିବି, ଯାଇ ବାଢ଼େ। ହଁ। ବସ। ତ ଚାଲନ୍ତୁ ଖାଇଦେବା। ଖାଇଦେଲା ପରେ ହେଉଛି କ'ଣ ହେଉଛି ଦେଖିବା। ଆସନ୍ତୁ ଦେଖିବା, ଲିପା ଘର ଜଇଁ ଚର୍ଚ୍ଚାରେ ଆଜି କ'ଣ ଖାଇବା ଦେଇଛନ୍ତି। କ'ଣ ଦେଇଛ? ମାଛ। ମାଛ? ହୁଁ, ଆଉ ସବୁ ମାଛର ଆଇଟମ୍। ମାଛ ଝୋଳ, କଣ୍ଟିଆ ମାଛ ଝୋଳ। ଏଠି ହେଉଛି କ'ଣ ଏଇଟା, ମଉରାଳି ମାଛ ଭଜା, କଦଳୀ ଭଜା ଆଉ ଏଇଟା କିସ ମାଛ? କଣ୍ଟିଆ ମାଛ ଭଜା। କଣ୍ଟିଆ ମାଛ ଭଜା। ଏଇଟା ହେଉଛି ମଉରାଳି ମାଛ ତେନ୍ତୁଳି ଦେଇ କରାହେଇଛି, ଖଟା, ଭାତ। ଏଇ ଦେଖିପାରୁଥିବେ, ଏଇ 2 ଜଣ ହେଉଛି ଜଗିକି ଅଛନ୍ତି ଯେ ମୁଁ ଯାହା ଖାଇସାରିଲା ପରେ ହେଉଛି ବଳିବ, ସେ କଣ୍ଟା ଗୁଡ଼ାକ ଖାଇବେ। ଏଇ ଏଇ, ପଳା ପଳା ପଳା। ଏ ଶାଶୁ ମା ସେଠି ହେଉଛି କରେଇ ମାଚୁଛନ୍ତି। ଖାଇତେ ପଳେଇ ଆସ, ସାଙ୍ଗରେ ବସି ଖାଇଦେବା। ଦେଖିପାରୁଥିବେ, ମୁଁ ଯାହା ଖାଇକି ବଳିଲା, କଣ୍ଟା ତ ନଥିଲା, ତ ଯାହା ବି ବଳିଲା କେରକୁ ଚୁବେଇ ଚୁବେଇ ଗେଣ୍ଡୁ ଆଉ ଫୁଲ ଖାଉଛନ୍ତି। ଇଏ ହେଉଛି ଆମ ଗେଣ୍ଡୁ ଆଉ ଇଏ ଆମ ହେଉଛି ଫୁଲ। ତ ଇଏ ଆମ ଲିପା, ଆମ ଶାଶୁମା, ତାଙ୍କର ଖାଇବା ମାନେ ଏବେ ପର୍ଯ୍ୟନ୍ତ ସରିନାହିଁ। ତ ମୋର ଖାଇବା ସରିଗଲାଣି। ଏବେ ଗେଣ୍ଡୁ ଫୁଲ ଖାଉଛନ୍ତି। ତ ଗେଣ୍ଡୁ ଫୁଲ, ଆଉ 2ଟା ନିଅ କଣ୍ଟା। ଖାଇଦିଅ ଜଲ୍ଦି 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 ଖାଅ, ଜଲ୍ଦି ଜଲ୍ଦି। ତ ଗେଣ୍ଡୁ ଫୁଲ ଖାଆନ୍ତି। ଖାଇସାରିଲେ ମୁଁ ହାତ ଧୁଏ, ତାପରେ ଯୋଉ ଦେଖାଯିବ। ସ୍କୁଲ ଆଜି ଭାତ ହେଇଥିଲା ଆମ ମନେ? ଭାତ ହେଇଥିଲା? କିସ? ନା ନା, ହେଇନଥିଲା, ହେଇନଥିଲା। ହେଇନଥିଲା। କାଲି ସରସ୍ୱତୀ ପୂଜା, ତ ସେଥିପାଇଁ ଆଜି ହେଉଛି ମେହେନ୍ଦି କଟା ଚାଲିଛି। ତ ଡାଇରେକ୍ଟ ସ୍କୁଲରୁ ଛୁଟି ହେଲା ପରେ ଆସି ହେଉଛୁ ଦିଦିଙ୍କ ପାଖରେ ପହଞ୍ଚିଛନ୍ତି ଆଉ ମେହେନ୍ଦି କଟୁଛନ୍ତି। ଆଉ ଦିଦି ବି ଘୋରଉଛନ୍ତି, ପ୍ରବଳ ଘୋରଉଛନ୍ତି, ଘୋରେଇ ଘୋରେଇ ମେହେନ୍ଦିଟା କଟଉଛନ୍ତି। ତ ଚାଲନ୍ତୁ ଦେଖିବା ଲିପାଙ୍କ ମନ୍ଦିର, ଲିପାଙ୍କର ମନ୍ଦିର କେମିତି ଦେଖିବା ଯିବା। ଲିପାଙ୍କର ମନ୍ଦିର କେମିତି ଦେଖିବା, କେମିତିକା ହେଇଛି ମା ତାରିଣୀଙ୍କ ମନ୍ଦିର, ଆସନ୍ତୁ ଦେଖିବା। ମା ତାରିଣୀଙ୍କ ମନ୍ଦିର ଏଠି ଶନିବାର, ମଙ୍ଗଳବାର ହେଉଛି ପୂଜା କରିବା ପାଇଁ ବହୁତ ଭିଡ଼। ରହିଥାଏ, ଦେଖିପାରୁଥିବେ। ତ ଯେହେତୁ ଆଜି ଆଇଁଷ ଖାଇଦେଇଛି, ତ ସେଥିପାଇଁ ହେଉଛି ମନ୍ଦିର ଭିତରକୁ ଯାଇ ହେଉନାହିଁ। ତ ଆଉ କେବେ ହେଉଛି ମନ୍ଦିର ଭିତରକୁ ପଶିକି ଆପଣଙ୍କୁ ଦେଖେଇବୁ, ଦେଖିପାରୁଥିବେ। ମା ତାରିଣୀଙ୍କ ମନ୍ଦିର। ଚାଲନ୍ତୁ ଯିବା ଲିପାଙ୍କ ପାଖକୁ। ଲିପା ତାଙ୍କ ଦୋକାନରେ ବସିଛନ୍ତି। ଆଉ ତ ଦୋକାନର କିଛି ଦିଅ, ଖାଇତେ ଦିଅ ଗୋଟେ କିଛି। ଆଉ କଦଳୀ ଦେଇଛି। କଦଳୀ? ହଁ। ଦେଖ, ଗୋଟେ କଦଳୀ ଦେଇଛନ୍ତି। ଦିଟା ଦେଇଥିଲି, ଦିଟା ଖାଇସାରିଲେଣି। ଦିଟା ଦଶ ପୁରା ପଚି ଯାଇଥିଲା ପୁରା। ପଚିଥିଲା ଭଲ କଦଳୀଟାକୁ। ଗୋଟେ ଛଡ଼େଇ ଦିଅ ଟିକେ। ଖୋଇଦିଅ। ତ କଦଳୀ ଖାଇଲୁ। ଆଉ କ'ଣ ଦୋକାନ ଦିଅ ଗୋଟେ କିଛି। ଆଉ କିଛି ଦିଅ। ଗୋଟେ କଦଳୀ ଦେଇଥିଲେ, ପୁଣି ଆଉ ଗୋଟେ କଦଳୀ ଦେଲେ। ଏ ପଇସାଟା ବି ଦିଆହେବନି, କାହିଁକିନା ଶ୍ୱଶୁର ଦୋକାନ, ଶ୍ୱଶୁର ଘର ଦୋକାନ ଯେହେତୁ ମୋର ବି ଅଧିକାର ଅଛି ଜ୍ୱାଇଁର। ଖାଇକି ପଇସା ଦିଆହେବନି। ଦୀପା ମନ ଦୁଃଖ, କାହିଁକିନା ହେଉଛି ଦୁଇଟା କଦଳୀ ମୁଁ ଅଲରେଡ଼ି ଖାଇଦେଇଛି, କିନ୍ତୁ ପଇସା ଦେବେନି ବୋଲି ହେଉଛି ତାଙ୍କ ମୋବାଇଲ୍ ଦେଉଛନ୍ତି ଯେ ହେଉଛି ଫୋନ୍ପେରେ ପଠାଇବା ପାଇଁ। ମୋତେ ବାରକୋଡ଼୍ ଦେଖାଉଛନ୍ତି, ମୋତେ ବାରକୋଡ଼୍ ହେଉଛି ଦିଅ, ହେଉଛି ପଇସା ଦେମିନି। କ'ଣ କରିବ କର, କିଛି ଦେମିନି ପଇସା, କ'ଣ କରିବ କର। ହେଇଗଲା ଚୁଟା ଆମର। ହେଉଛି ସେଦିନ ଯେଉଁ ଆସିଥିଲି ହେଉଛି ଥିଲା ହେଉଛି 45 ଟଙ୍କା, ତ ଇଏ ଆଉ ଗୋଟେ ମିଶିକି ହେଉଛି ହେଇଗଲା ହେଉଛି 55 ଟଙ୍କା। ତ ଠିକ୍ ଅଛି, ପଇସା ଛାଡ଼ିଦେଲୁ। ଶ୍ୱଶୁର ଦୋକାନ ହେଲେ ବି ପଇସା ତ ଦେଇତେ ପଡ଼ିବ। ସେଥିପାଇଁ ଲିପା ମନ ବହୁତ ଖୁସି, କାହିଁକିନା ପଇସା ପେମେଣ୍ଟ ହେଇଗଲା। ଦୋକାନ ପାଖରେ ଦିଆହବ, ଘର ପାଖରେ ଖିଆ ହବ। ଦୋକାନ ଦୋକାନ ମୋ ପାଖରେ ପଇସା ନେବ ନା, ଦୋକାନ ପାଖରେ ଏଠି ସମସ୍ତେ ସମାନ। ହଉ, ଠିକ୍ ଅଛି। ଫାଇନାଲି ଲିପା ବାହାରି ସାରିଲେ, ଏବେ ଆମେ ଘରକୁ ଯିବୁ। ତ ବୋଉ ରାଗିକି ଥିଲେ, କାହିଁକିନା ସେ 4 ଦିନ ହେଲା ହେଉଛି ଏଠି ରହିଥିଲେ, ତ ବୋଉଙ୍କୁ ବହୁତ କାମ ପ୍ରେସର ଥିଲା। ତ ଲିପା ଗଲା ପରେ ହେଉଛି ବୋଉଙ୍କୁ ଟିକେ କାମ ହାଲକା ହେବ। ତ ଘର ପହଞ୍ଚିଲା ପରେ ଆମେ ଆପଣଙ୍କୁ ଦେଖେଇବୁ। ଫାଇନାଲି ଆସି ପହଞ୍ଚିଗଲୁ। ତ ଲିପାଙ୍କ ମନ ଦୁଃଖ, କାହିଁକିନା ହେଉଛି ସେ 4 ଦିନ ହେଲା ସେଠି ବସିକି ହେଉଛି ଖାଉଥିଲେ। ତ ବୋଉ ହେଉଛି ମାନେ ବାଡ଼ିର ହେଉଛି କାମ କରୁଥିଲେ, ପୁଣି ଘର କାମ କରୁଥିଲେ, ତ ବୋଉଙ୍କ ମନ ହେଉଛି ବହୁତ ଦୁଃଖ ଥିଲା। ଏବେ ହେଉଛି ବୋଉଙ୍କ ମନ ହେଉଛି କେତେ ଖୁସି। ବୋଉ ଖୁସି ନା? ତ ବୋଉଙ୍କ ମନ ଖୁସି, କାହିଁକିନା ତାଙ୍କ ବୋଉ ଆସିଗଲା, ଏବେ କାମର ହେଲ୍ପ ମିଳିବ। ତ ଠିକ୍ ଅଛି। ତ ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।